ବାଜୁଛି ଖଞ୍ଜଣୀ, ବାଜୁଛି ବାଜା, ହରେ କୃଷ୍ଣ ହରେ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆଉ ବେକରେ ବାଜା ପକାଇ ତାଳରେ ତାଳ ମିଶାଇ କୀର୍ତ୍ତନ କରୁଛନ୍ତି ଦିବଂଗତ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ। ତାଙ୍କ ଅବର୍ତ୍ତମାନରେ ପୁରା ରାଜ୍ୟ ସ୍ତବ୍ଧ। ତାଙ୍କ ମୃତ୍ୟୁ ପରଠୁ ସମସ୍ତଙ୍କ ମନରେ ଅସୀମାୟିତ ପ୍ରଶ୍ନ, ନବ ଦାସଙ୍କର କାହିଁକି ଏମିତି ମୃତ୍ୟୁ, କ'ଣ ରହିଛି କାରଣ, ରହସ୍ୟର ଗୁମର ଖୋଲିବ କି ନାହିଁ। ଏହାରି ମଧ୍ୟରେ ଏମିତି କିଛି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯାହା ତାଙ୍କର ଆଧ୍ୟାତ୍ମିକତାର ପରିଚୟ ଦେଉଛି। ନବ ଦାସ ଥିଲେ ଖୁବ୍ ଈଶ୍ୱର ବିଶ୍ୱାସୀ, ଯେତେବେଳେ ଇଚ୍ଛା ହୁଏ ସ୍ଥାନୀୟ ଅଞ୍ଚଳରେ ଏମିତି କିଛି କାର୍ଯ୍ୟରେ ଯୋଗ ଦେବାକୁ ପହଞ୍ଚି ଯାଉଥିଲେ। ନିଜେ କୀର୍ତ୍ତନ କରୁଥିଲେ, ପଚାରିଲେ କହୁଥିଲେ ମୁଁ ମନ୍ତ୍ରୀ ନୁହେଁ, ଏଠି ଜଣେ ଭକ୍ତ ଭଳି ଆସିଛି, ଯେଉଁଥିପାଇଁ ସେହି ଅଞ୍ଚଳବାସୀ ତାଙ୍କୁ ଖୁବ୍ ଭଲ ପାଇବା ଦେଉଥିଲେ। ଆଉ ଏବେ ତାଙ୍କ ଆବର୍ତ୍ତମାନରେ ଝୁରୁଛନ୍ତି ପ୍ରଶଂସକ, ଝୁରୁଛନ୍ତି ଆତ୍ମୀୟ ସ୍ୱଜନ ଓ ପ୍ରିୟଜନ। ବ୍ୟୁରୋ ରିପୋର୍ଟ, ଆରିକାସ ନ୍ୟୁଜ। ପ୍ରତି ରବିବାର ଅପରାହ୍ନ 3:30 ରେ କେବଳ ଅର୍ଗସ ନ୍ୟୁଜ।